ତୁରେକେଲା ବ୍ଲକରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ କଣ୍ଟାବାଞ୍ଜି ବଙ୍ଗମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥ ଧାମନଡଙ୍ଗା ନିକଟରେ ରାସ୍ତାରୋକ କରିଥିଲେ। ତେବେ 2015-16 100% କୃଷି ବୀମା ଘୋଷଣା ଏବଂ କ୍ଷତିପୂରଣ ଦାବି ନେଇ ଏହି ରାସ୍ତାରୋକ କରାଯାଇଥିଲା। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବୀରବାଦ୍ୟ ସହ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ସଂଘ ପକ୍ଷରୁ ଦାବି କରାଯାଇଥିଲା ଯେ ତୁରେକେଲା ବ୍ଲକ ମରୁଡ଼ି ପୀଡ଼ିତ ଅଞ୍ଚଳ। ତେବେ ଗତବର୍ଷ ଭୟାବହ ମରୁଡ଼ି ଏ ଅଞ୍ଚଳରେ ହୋଇଥିବା ବେଳେ ରାଜ୍ୟ ସରକାର 2015-16 ବର୍ଷର ମରୁଡ଼ି ଆର୍ଥିକ ସହାୟତା ଏବଂ କୃଷି ବୀମା ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ଯାହାଦ୍ୱାରା ଚାଷୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଅତିଶୀଘ୍ର ଏହା ଉପରେ ରାଜ୍ୟ ସରକାର ଧ୍ୟାନ ଦେଇ ତୁରନ୍ତ କୃଷି ବୀମା ଓ ସମ୍ପୂର୍ଣ୍ଣ ମରୁଡ଼ି ଦାବି କରିଥିଲେ। ତେବେ ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ଦିଆଯାଇଥିଲା। ଏହାସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଥିଲେ ଚାଷୀ। ଆମେ ଏଇ ଦାବିପତ୍ର ଦେଇଛନ୍ତି, ମୋତେ ଆମେ ପଠେଇଦେବୁ, କଲେକ୍ଟରଙ୍କୁ ପଠେଇଦେବୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତାଙ୍କର 14 ଦବା ଦାବି ଆମର ରାସ୍ତାର ଗୋଟା ସେଇଟା ଆମେ 14 ଦବା ଦାବିପତ୍ର ଦେଉଛୁ। ଏଥିରେ ଯଦି ସରକାର ଆମର କଥା ଯଦି ନି ଶୁଣିଲେ, କାଲି ଏଠି ତ ରାସ୍ତାରୋକ କରୁଛୁ, କାଲି ଆଡ଼େ ଧର୍ମଘଟ ଅନଶନ ଆର ଅନ୍ୟାନ୍ୟ କଥା ବଢ଼ି ଚାଲିଥିବା, ଆମକୁ 100% ଦିଆଯାଉ ବୋଲିକିରି ଯେନ୍ ଦାବି ଆମେ କରୁଛୁ। ପାଟଣାଗଡ଼ କଣ୍ଟାବାଞ୍ଜିରୁ ସୁନୀଲ ଚୌବଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।